वेलकम टू टाइम क्लास डी स्टूडेंट आज आम ये वीडियो डिस्कशन करवा हब्स प्रकृति राज्य विषय हब्स स्टेट ऑफ नेचर विषय कौन कौन सब कही विषय आम सब देखा आपण ये शॉर्ट क्वेश्चन किंवा लॉन्ग क्वेश्चन भी आपण मानकर आसीपर एग्जाम तो जदि आपण मैंने प्रथम थर देखुंत आम चैनल को सब्सक्राइब कर दिंतु एवं वीडियो को लाइक कर दिंतु एवं अन्यान्य वीडियो गुड़िक आम चैनल प्लेलिस्ट अच्छी आपण मैंने जा देखिपर ठीक अच्छे तो क्वेश्चन भी आसपा एमती हब्स स्टेट ऑफ नेचर कौन थी प्रकृति राज्य विषय वर्णना कर ठीक अच्छे तो हब्स प्रथम जो प्राक सोसाइटी को प्री सोसाइटी को वर्णना करने को जाती कौन हो जितेबले समाज सृष्टि ना समाज तैयारी होता मनुष्य मैंने से जो समयटा को कौन करते ना प्राक समाज ठीक अच्छे मैंने समाज सृष्टि होगा समाज गठन होगा पूर्व से समयटा को कह प्राक समाज ठीक अच्छे तो से समय से जो अवस्था को हब्स वर्णना करने को वर्णना करना मनुष्य पशु भाया से बसवास कर समाज सृष्टि होगा पूर्वर से कौन होता ना मनुष्य मैंने समस्ते एक पशु भाया जीवन जापन करुले ठीक अच्छे से मैंने गोटे मनुष्य पढ़िया से ना कहीं से कह पर समाज सृष्टि ना जो मनुष्य समाज हो गए सभ्य समाज गोटे हो पार समाज जापर ठीक ना कि समाज सृष्टि होगा पूर्व से अवस्थाटा लोक मैंने केमी चलु मनुष्य मैंने पशु भाया जीवन जापन करुले बोल हब्स कहते ठीक अच्छे आ कौन होता जो जार मूलक तार माइट इज राइट ये भाव में आम जो प्राक सोसाइटा प्राक समाजा व्यवस्था थी जो जार मूलक तार मान कौन जी जी चाहिए जे जी शक्ति प्रदर्शन करतीक जय हम बुझा ना जमी क्या कह आम जंगल राजा कौन राजा मैंने सी हम देखे कहीं सी जहाँ कह सी चाहिए कौन जो जार मूलकता जी जी अधिक दक्ष शक्तिशा ना हम समस्त आगे सी से कौन हम तर अधिक सफल हम से नहीं मैं अधिक सी शक्तिशा हो पार तो जो जार मूलक सारे सीठी या आईन कानून किसी ना ना तो यह सब वर्णना करी करूँ टी हेच हेल्पस है टी हेच हेल्पस कौन कले वर्णना करने को टाइगर ला बोल कहते ये जो जोरदार मूलक तार को टाइगर ला बोल टाइगर ला किए कहते ये टी एच हेल्पस है वर्णना कर ठीक अच्छे तो से आम जो प्राक सोसाइटी प्राक समाज कथा कह हत्या करपर एवं जहाँ चाहिए जहाँ नहीं पार कहीं से आईन कानून किसी ना समाज बोल कि ना जहाँ चाहिए निजे सी तापर है कौन सी पर समाज ना मोर तुम किसी ना तो जी जी चाहिए जी जहाँ चाहिए तापर है ये व्यवस्था सीठी कौन थी ना मोर तोर एस भावना जो से परस्पर मध्य कलशला सृष्टि है तो प्रथम कौन था निजे लोक मैंने जाणी ना यहाँ मोर ना यहाँ तुम ना यहाँ मोर जगह ये मोर घर यह सब कि मैं भावना मानक बेस ना कहीं से मध्य पर सृष्टि ना समाज सृष्टि ना जो समाज सृष्टि से कौन यहाँ मोर कि तुम से भावनाटा आसब बुझीपाला कि से कौन होता मोर तोर भावना सीट किसी ना जिते मोर तोर भावना आसला से कौन हाँ ना दुहे मध्य परस्पर मध्य कलह सृष्टि तो बर्तमान कौन अधिक समाज में अधिक कलह सृष्टि हो कहीं मोर तोर ये भावनाटा ना मैं आम कहीपर पर बहुत बड़े कठिन रही बहुत कठिन होना बर्तमान आम समाज में बर्तमान समाजा किमती आम पर आम पर सहित बंधन हो रही ना निज पर अधिक गुरुत्वपूर्ण दे था से मोर तोर भावना आसती बर्तमान समय में अधिक कलह सृष्टि होसुरक्षित ठीक अच्छे आउ कौन कहते हब्स ना प्राक समाज को आज तो प्रकृति राज्य जीवन कौन थी निसंगत
ନିଛାଟିଆ ହେଲା, ନିଛାଟିଆ ମାନେ କ'ଣ କାହିଁକି ସେଠି ସେଠି କିଛି ମାନେ ପୁଅ ହେଲା ସ୍ତ୍ରୀ ବାପା ମାଆ ଏସବୁ କିଛି ନଥିଲା ଆଉ ହେଲା, ତ ନିଛାଟିଆ ଗରିବ ହେଲା କଦର୍ଯ୍ୟ ଅଶିକ୍ଷିତ ଅସଭ୍ୟ ସବୁ ଥିଲା, ଯେଉଁ ନେଚର୍ ଅଫ୍ ଷ୍ଟେଟ୍ ନେଚର୍ଟା ଥିଲା କ'ଣ ଲୋକମାନେ କ'ଣ ଥିଲେ ନା ଗରିବ ଥିଲେ, ନିଛାଟିଆ ଥିଲେ, ନିଃସଙ୍ଗ ଥିଲେ, ସାଙ୍ଗସାଥି ମାନେ ସେମିତି କିଛି ନଥିଲା ମଧ୍ୟ ହେଲା, ଆଉ କ୍ଷଣସ୍ଥାୟୀ ମଧ୍ୟ ମାନେ ଅଧିକ କ୍ଷଣସ୍ଥାୟୀ କିନ୍ତୁ କରିବା ନା ସେମାନେ ସୁରକ୍ଷିତ ନଥିଲେ, ମାନେ ଯିଏ ଯାହା ଚାହିଁଲେ ଆକ୍ରମଣ କରିପାରୁଥିଲେ, ମାନେ ଜୀବନ ମଧ୍ୟ ନେଇପାରୁଥିଲେ ହେଲା, ତ ଏସବୁ ବିଷୟରେ କହିଛନ୍ତି ଷ୍ଟେଟ୍ ଅଫ୍ ପ୍ରକୃତି ରାଜ୍ୟର ପ୍ରକୃତି ସେସବୁ ଥିଲା ହେଲା। ସେତେବେଳେ କୌଣସି ମଧ୍ୟ ଆଇନ କାର୍ଯ୍ୟକାରୀ ହେଉନଥିଲା, ଅବଭିଅସ୍ଲି ଆମେ କହିପାରିବା ସେହି ସମୟରେ ଯଦି ସମାଜ ହିଁ ସୃଷ୍ଟି ହେଇନଥିଲା ବା ସମାଜ ହିଁ ଗଠନ ହେଇନଥିଲା ତ ଦେଶରେ ଆଇନ କାନୁନ କ'ଣ ଆସିବ ରାଜ୍ୟରେ ହେଲା ନା, ଆଉ କ'ଣ ହେଉଥିଲା ନା ଆଇନ କାର୍ଯ୍ୟକାରୀ ହେଇନଥିଲା କି ଆଇନ ତର୍ଜମା ମଧ୍ୟ କିଛି ନଥିଲା, ପ୍ରଶ୍ନ ହିଁ ଉଠୁନଥିଲା ହେଲା। ତ ଯେଉଁଠି ସମାଜ ଆସିବ ସେଠି କ'ଣ ହେବ, ସମାଜକୁ ନେଇକରି ଆମ ରାଜ୍ୟ ଗଠନ ହେବ ଆଉ ସେଠି ଆଇନ କାନୁନ ହେବ। ତ ପ୍ରଥମେ ଏଠି କ'ଣ ହେଉଥିଲା ନା ସମାଜ ହିଁ ନଥିଲା ଫାଷ୍ଟ, ଠିକ୍ ଅଛି, ପ୍ରାକ୍ ସାମାଜିକ ପ୍ରି ସୋସିଆଲରେ ପ୍ରାକ୍ ରାଜନୈତିକ ଥିଲା ବୋଲି କହିଯାଇଥିଲି ହେଲା। ଯେଉଁ ଆମେ କହିପାରିବା ପ୍ରାକ୍ ସାମାଜିକ ବ୍ୟବସ୍ଥାରେ ପ୍ରାକ୍ ରାଜନୈତିକ ଗୋଟେ ଥିଲା, ଠିକ୍ ଅଛି। ଆଉ ସେତେବେଳେ କ'ଣ ହେବା ନା ସାମାଜିକ ବିଧି ନଥିବା, ସାମାଜିକ ନୀତିନୀତି ମାନେ ନୀତି ନିୟମ ହେଲା, ସାମାଜିକ ଗଠନ ହିଁ ନଥିବାରୁ ଏସବୁ କ'ଣ ନା କଳା ସାହିତ୍ୟ ହେଲା ଶିଳ୍ପର କୌଣସି ପ୍ରଶ୍ନ ହିଁ ନଥିଲା ହେଲା। ଏସବୁ କ'ଣ ଆସିବ ନା ଆଇନ କାନୁନ ଯୋଡ଼ି ନାହିଁ, ଲୋକ ଶୃଙ୍ଖଳିତ ଭାବରେ ଯୋଡ଼ି ପହଞ୍ଚିପାରୁନାହାନ୍ତି, ସେଠି କଳା ସାହିତ୍ୟ ନାଚ ଗୀତରେ ପ୍ରଶ୍ନ ଉଠିବ କି ନାହିଁ, ଠିକ୍ ଅଛି। ଆଉ ପ୍ରତ୍ୟେକ ବ୍ୟକ୍ତିମାନଙ୍କର ଜୀବନଟା କ'ଣ ହେଇଥିଲା ନା କହିପାରିବା ଆମେ ବିପଦପୂର୍ଣ୍ଣ ଭାବରେ ଥିଲା। ଆଉ କ'ଣ କହିଛନ୍ତି ନା ଯେଉଁ ପ୍ରକୃତି ରାଜ୍ୟରେ ବା ଷ୍ଟେଟ୍ ଅଫ୍ ନେଚର୍ରେ ସାମାଜିକ ସମ୍ପର୍କ କିଛି ମଧ୍ୟ ନଥିଲା ବା ସୋସିଆଲ୍ କଣ୍ଟାକ୍ଟ କିଛି ମଧ୍ୟ ନଥିଲା ନା, ଯେମିତି ଆମେ କହିପାରିବା ଯେମିତି ଆମର ପରିବାର ଅଛି ନା ଆମ ରିଲେଟେଡ଼୍ ଅଛନ୍ତି ନା ସେମିତି କିଛି ମଧ୍ୟ ଗଠନ ହେଇନଥିଲା ହେଲା। ସାମାଜିକ ବନ୍ଧନ ନା ଯେମିତି ଆମେ କହୁଛୁ ଶାଢ଼ୀ ପଡ଼ିଶା ଆମ ଗାଁ ଲୋକ ନା ଆମର ସାଙ୍ଗସାଥି ଏମିତି କହୁଛୁ ନା, ତ ସେମିତି କିଛି ରିଲେଟେଡ଼୍ କିଛି ନଥିଲା, ରିଲେସନ୍ କିଛି ଗଠନ ହେଇନଥିଲା ହେଲା। ଆଉ କହୁଛି ନ୍ୟାୟ ଅନ୍ୟାୟ ଭଲ ମନ୍ଦ ଠିକ୍ ଭୁଲ କୌଣସି ମଧ୍ୟ ପ୍ରଭେଦ ନଥିଲା ହେଲା, ଯେଉଁଠିକି ସମାଜ ହିଁ ଗଠନ ହେବ କାହିଁକି ନା ଆମ ସମାଜ ହିଁ ଆମକୁ ଶିଖାଉଛି କେଉଁଟା ଭଲ ମନ୍ଦ ମାନେ କେଉଁଟା ନ୍ୟାୟ ଅନ୍ୟାୟ ଏସବୁ ଶିଖାଉଛି ମାନେ ଆମ ସମାଜ। କିନ୍ତୁ ଯଦି ଆମ ସମାଜ ହିଁ ନଥିବ ତାହେଲେ ଆମେ ଏସବୁ ଶିଖିପାରିବା କି ଭଲ ମନ୍ଦ କେଉଁଟା ଠିକ୍ ଭୁଲ କେଉଁଟା ନାହିଁ, ତ ଏସବୁ କିଛି ପ୍ରଭେଦ ନଥିଲା ବୋଲି କହିଛନ୍ତି, ଠିକ୍ ଅଛି। ତ ପ୍ରତ୍ୟେକ ମନୁଷ୍ୟକୁ ନିଜ ଅସହ୍ୟ ମନେ କରୁଥିଲେ ବା ଅସୁରକ୍ଷିତ ମନେ କରୁଥିଲେ ହେଲା, ସେ ଯାହାକୁ ଚାହିଁବ ମାନେ ନିଜର ଭାବୁଥିଲା ଆଉ କେହି ମଧ୍ୟ ନେଇପାରୁଥିଲା, ଠିକ୍ ଅଛି। ଯେମିତିକି ନିଜ ସ୍ତ୍ରୀ କହୁଛି ନା ସେ ଜୀବନ ସାରା ତା ପାଖରେ ରହିବ, ନିଜ ଛୁଆ ନା ସେମିତି କିଛି ନଥିଲା ଆଉ ସେ ତ ଯାହା ଚାହିଁବ ଯିଏ ସମସ୍ତଙ୍କର ହେଇପାରିବ, ବୁଝିପାରିଲ ନା କମନ୍ ଜିନିଷ ଗୋଟେ, ଠିକ୍ ଅଛି। ତ କୌଣସି ବ୍ୟବସ୍ଥାପିକା ନ୍ୟାୟପାଳିକା କାର୍ଯ୍ୟପାଳିକା କିଛି ନଥିବା ତ ସେହି ସମୟରେ ନଥିଲା ସେଇ ସମାଜରେ, ଠିକ୍ ଅଛି। ଆମେ କହିପାରିବା ସେଇ ଯେଉଁ ଅସଭ୍ୟ ସମାଜ ଥିଲା, ଠିକ୍ ଅଛି। ତ ସେମାନେ କ'ଣ କହୁଥିଲେ ନା ପରସ୍ପର ମଧ୍ୟରେ ସଂଗ୍ରାମ କରିବା ସହିତ ଆବଶ୍ୟକ ପଡ଼ିଲେ ବିନା ଦ୍ୱଧରେ ଅନ୍ୟର ପ୍ରାଣ ମଧ୍ୟ ନେଇପାରୁଥିଲେ ହେଲା, ନିଜ ନିଜ ମଧ୍ୟରେ ସଂଘର୍ଷ କରୁଥିଲେ। ତ ବର୍ତ୍ତମାନ କ'ଣ ହେଉଛେ ନିଜ ନିଜ ମଧ୍ୟ ସଂଘର୍ଷ କରୁଛେ କିନ୍ତୁ ସେ ଅନ୍ୟମାନଙ୍କ କ୍ଷତି ପହଞ୍ଚାଉ, ବୁଝିଲା। ତ ସମସ୍ତେ ଏଇଠି ଲଢ଼ୁଥିଲେ ହେଲା, କହିବାକୁ ଗଲେ ମାନେ ଜୋରଦାର ମୂଲକତା ନିଜେ ନିଜେ ଆଗକୁ ଯାଇକରି ନିଜେ ନିଜେ କେମିତି ବଞ୍ଚିବ ସେଇଟା ହିଁ ସେମାନେ ଚାହୁଁଥିଲେ, ବୁଝିପାରିଲ ନା। ତ ପରସ୍ପର ମଧ୍ୟରେ କ'ଣ ହେଉଥିଲା ଗୋଟେ ଅସଭ୍ୟ ଭାବରେ ହେଲା ଗୋଟେ କମ୍ପିଟିସନ୍ ଗୋଟେ ଲାଗୁଥିଲା, ଠିକ୍ ଅଛି। ଆଉ ସେମାନେ ନ୍ୟାୟ ଅନ୍ୟାୟ ମଧ୍ୟ କରୁଥିଲେ, ନ୍ୟାୟ ତ ନାହିଁ ଅନ୍ୟାୟ ଉପରେ ଅନ୍ୟମାନଙ୍କ ସହିତ କ୍ଷତି ପହଞ୍ଚାଉଥିଲେ ଏବଂ ଦରକାର ପଡ଼ିଲେ ସେମାନଙ୍କର ଜୀବନ ବି ନେଇ ଯାଉଥିଲେ, ଠିକ୍ ଅଛି। ଯିଏ ଅଧିକ ଶକ୍ତିଶାଳୀ ଟିକେ ହେଇଥିବ ସେ ସବୁବେଳେ କ'ଣ ହେବ ଲୋକମାନଙ୍କୁ ଡରଉଥିବ ନାଇଁ, ତ ଡରେଇକିରି ବା ନିଜର କ୍ଷମତାକୁ ଦେଖେଇକି ସେ ସବୁବେଳେ ଆଗକୁ ଯିବା ପାଇଁ ହିଁ ଚାହୁଁଥିବ, ଠିକ୍ ଅଛି। ଆଉ ସେମାନେ କ'ଣ ହେଉଛନ୍ତି ଜୀବନକୁ ବା ଯାପନକୁ ମୁକ୍ତି ଉପରେ ସେମାନଙ୍କ ପରବର୍ତ୍ତୀ ଅବସ୍ଥାକୁ ଚୁକ୍ତି ଆବଦ୍ଧ କରିଥିଲେ, ତ ଗୋଟେ ସେମାନେ ପରବର୍ତ୍ତୀ ସମୟରେ କ'ଣ ଗୋଟେ ଚୁକ୍ତି ଗୋଟେ ଆଣିଲେ ଯେମିତିକି ସୋସିଆଲ୍ କଣ୍ଟ୍ରାକ୍ଟ ସେଇପାଇଁ ପାରିବ, ଠିକ୍ ଅଛି ନା। ଗୋଟେ ସାମାଜିକ ଚୁକ୍ତି ନେଇକରି ଆମେ ଗୋଟେ ଆମେ କହିପାରୁ ଯେମିତିକି ଆମର ଆଇନ କାନୁନ ବନାହେଲା ଆମେ କ'ଣ ଗୋଟେ ସାମାଜିକ ଚୁକ୍ତି ଗୋଟେ, ଠିକ୍ ଅଛି ନା, ଲୋକମାନଙ୍କ ମଧ୍ୟ ସରକାରଙ୍କ ମଧ୍ୟ ଗୋଟେ ଚୁକ୍ତି ହେଇଛି ଯେମିତି ଆମେ ଶୃଙ୍ଖଳିତ ଭାବରେ ଶୁଣିବା, ତ ସେମିତି ପରବର୍ତ୍ତୀ ସମୟରେ ହେଇଛି ହେଲା। ତ ଏଇଟା ପ୍ରାକ୍ ସୋସାଇଟି ବା ପ୍ରାକ୍ ସାମାଜିକ ବ୍ୟବସ୍ଥା ବିଷୟରେ କହିଛନ୍ତି ବା ଷ୍ଟେଟ୍ ଅଫ୍ ନେଚର୍ରେ ଲୋକମାନେ କ'ଣ ଥିଲେ, ଲୋକମାନେ ଥିଲେ ଅସଭ୍ୟ ଅସମାଜ ଅସୁରକ୍ଷିତ ଏସବୁ ଥିଲେ,
ସେମାନେ ସମାଜ ବୋଲି କିଛି ଜାଣିନଥିଲେ ଏବଂ ରାଜନୈତିକରେ କୌଣସି ମଧ୍ୟ ବ୍ୟବସ୍ଥା ନଥିଲା, ଯେମିତିକି ଆମ ନ୍ୟାୟପାଳିକା, କାର୍ଯ୍ୟପାଳିକା ହେଲା, ଏସବୁ କିଛି ମଧ୍ୟ ନଥିଲା, ନା ନାଇଁ ଆଇନକାନୁନ କିଛି ମଧ୍ୟ ନଥିଲା, ଯେ ଲୋକମାନେ ଯାହା ଚାହିଁବେ ତାହା କରିପାରୁଥିଲେ। ଠିକ୍ ଅଛି, ତ ଏସବୁ ଥିଲା ହବ୍ସଙ୍କର ପ୍ରକୃତି ରାଜ୍ୟ ବିଷୟରେ, ମାନେ ରାଜ୍ୟ ବିଷୟରେ ସେ କ'ଣ କହିଛନ୍ତି। ଠିକ୍ ଅଛି, ସେହି ସମୟର। ତ ଥ୍ୟାଙ୍କ ୟୁ, ଜୟ ଜଗନ୍ନାଥ। ନେକ୍ସଟ କ୍ଲାସ୍ରେ ଦେଖା ହେବା। ଏତିକି ଅଛି ଆମର ପ୍ରକୃତି ରାଜ୍ୟ ବିଷୟରେ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣମାନଙ୍କ ପ୍ରିୟ ସାଙ୍ଗକୁ ସେୟାର କରିଦିଅନ୍ତୁ। ଠିକ୍ ଅଛି, ଜୟ ଜଗନ୍ନାଥ।